राज्य को फेरबाक चाह बसी प्रवासी ओडिया गत 48 घंटे 4,86,000 लोक पंजीकरण करने एक स्पष्ट हो श्रमिक मानू बस आोजना कर सरकार हेले आसवा पूर्व स्वास्थ्य परीक्षा पर दावी करपटे प्रवासी ओडिया श्रमिक राज्य को फेरवा पूर्व एवं रही चैलेंज प्रवासी ओडियांकु फेराई आणिबा राज्य सरकारंक तत्परता प्रवासी ओडियांक पंजीकरण चालितिबा बेले प्रधानमंत्रीक सह एने आलोचना करिछंती मुख्यमंत्री पंजीकरण सरिबा परे लोकंकु ओडिसा फेराई आणिबा नै हेउछि व्यवस्था विशेष करि बस जोगे आणिबाकु योजना करिछंती सरकार प्राय 15,000 सरकारी ओ घरोई बसकु पड़ोसी राज्यकु पठा जाय श्रमिकंकु आणिबाकु योजना हेउछि एहा सह अन्य राज्यर बस सहायतारे ओडियांकु अणाजिबो सेहीपरि ट्रेन जोगे लोकंकु आणिबाकु केन्द्र सरकारंक दृष्टि आकर्षण कराजिबो केउ अंचलरु केते श्रमिक आसिबे से नै संपूर्ण तथ्य मिलिबा परे समन्वय कमिटी एने निष्पत्ति नेबो तेबे बाहर राज्यरु आसुथिबा ओडियांकु सेही राज्यरे कोरोना परीक्षा पई दाबी करिछि ओडिसा मिलित भावरे निश्चित भावरे उद्यम रहिबो जे से ट्रेन रे भी आसुथु कि नले बस रे मदे आसिले ସେଥିପାଇଁ କେତେ ବସ୍ ହେବ ଆମ ରାଜ୍ୟରେ କେତେ ବସ୍ ଅଛି ଆମେ ପଡ଼ୋଶୀ ଜିଲ୍ଲା ରାଜ୍ୟମାନଙ୍କୁ ପଠାଇକିରି ମଧ୍ୟ ଆମେ ଯେଉଁ 14-15,000 ବସ୍ ଆମର ଅଛି ପ୍ରାଇଭେଟ୍ ଆଉ ସରକାରୀ ବସ୍ ସେଥିରେ ମଧ୍ୟ ପଠାଇକିରି ମଧ୍ୟ କେତେ ଲୋକଙ୍କୁ ଆମେ ଆଣିପାରିବା ସେଥିପାଇଁ ଗୋଟେ ସମନ୍ୱୟ କମିଟି ହେଇଛି ସେ ସମନ୍ୱୟ କମିଟି ବସିକି ବିଚାର ବିମର୍ଶ କରୁଛନ୍ତି ସବୁ ସେମାନଙ୍କୁ ସେ ରାଜ୍ୟମାନଙ୍କ ସାଙ୍ଗରେ ସେମାନେ ଆଲୋଚନା କରିବେ ପୁଣି ଥରେ କେନ୍ଦ୍ର ସରକାରକୁ ଦାବି ରଖୁଛି ଯେ ସେମାନେ ଯେତେବେଳେ ଯେଉଁ ରାଜ୍ୟକୁ ସେମାନେ ଆସିବେ ତାଙ୍କର ଯଦି ଟେଷ୍ଟଟା ସେହି ରାଜ୍ୟରେ କରାଯାଇ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଇପାରନ୍ତା ତାହେଲେ ଇଏ ବହୁତ ଭଲ ହୁଅନ୍ତା ଆଜି ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏ କଥା ଦାବି କରିଛନ୍ତି ସେପଟେ ଲୋକଙ୍କୁ ଫେରାଇ ଆଣିବା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଶିଳ୍ପୋଦ୍ୟୋଗୀ ଓ ପୂର୍ବତନ ପ୍ରଶାସନିକ ଅଧିକାରୀ ସେମାନଙ୍କ ମତରେ ଏହା ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟତିକ୍ରମ ଉଦ୍ୟମ ଏହାକୁ ଅନ୍ୟ ରାଜ୍ୟ ମଧ୍ୟ ଅନୁକରଣ କରିବେ ଅନ୍ୟ ପକ୍ଷରେ ବୁଦ୍ଧିଜୀବୀଙ୍କ ମତରେ ଅଧିକ ଲୋକ ଫେରିବା ପରେ ସ୍ଥିତି କିଭଳି ସନ୍ତୁଳିତ ରଖିହେବ ତାହାକୁ ସରକାର ପ୍ରାଥମିକତା ଦେବା ଦରକାର ସେପଟେ ଶ୍ରମିକମାନେ ଫେରିବା ପୂର୍ବରୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଆର୍ଥିକ ସହାୟତା ଦାବି କରିଛନ୍ତି ଶ୍ରମିକ ନେତା ଓଡ଼ିଶା ସରକାରଙ୍କ ଆଦେଶ ହେଇଛି ଯେ ଯେଉଁଠି ଥିବେ ସେ ରାଜ୍ୟର ଲୋକେ ତାଙ୍କୁ ଦେଖିବେ ସେ ରାଜ୍ୟ ସରକାର ତାଙ୍କୁ ଦେଖିବେ ଏବଂ ସେଥିପାଇଁ ଯାହା ଖର୍ଚ୍ଚ ହେବ ସେ ତାକୁ ଭରଣା କରିବେ ସରକାର ତାଙ୍କୁ ଆଣିବାକୁ ଯେଉଁ ଚେଷ୍ଟା କରୁଛନ୍ତି ସେ ଗୋଟେ ବଡ଼ ଆହ୍ୱାନ ହେଲେ ବି ଭଲ କଥା ରାଜ୍ୟର ସେଠିକାର ଥିବା ଆମର ଯେଉଁ ଓଡ଼ିଆ ଆସୋସିଏସନ୍ ସେମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେ କେନ୍ଦ୍ର ସରକାରଙ୍କ ସାହାଯ୍ୟରେ ଏକ ବାସ୍ତବଧର୍ମୀ ପଦକ୍ଷେପ ନେବେ ଯାହାଫଳରେ କି ସେମାନେ ଯେଉଁ ଚାହୁଁଛନ୍ତି ଓଡ଼ିଆମାନଙ୍କୁ ଗୋଟେ ସାହାଯ୍ୟରେ ହାତ ବଢ଼େଇବେ ଏଭଳି ଏକ କୋଭିଡ଼ର ଭୟରେ ଆତଙ୍କରେ ଆତଙ୍କିତ ହୋଇଯାଇଥିବା ଓଡ଼ିଆମାନଙ୍କ ମନରେ ସାହସ ଦେବେ ସେଇଟା ସଫଳ ହୋଇପାରିବ ସେହି ଲୋକମାନଙ୍କ ପରିବାରକୁ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି 5,000 ଟଙ୍କା ଦେବାର ବ୍ୟବସ୍ଥା କରାଯାଏ ଏବଂ ସେଇଠି ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଏ ଯେଉଁମାନେ ପଜିଟିଭ୍ ନ ବାହାରୁଛନ୍ତି ତାଙ୍କୁ ଅଣାଯିବା ପାଇଁ ଚେଷ୍ଟା କରାଯାଏ ତାହେଲେ ଆମେ ଏ ମହାମାରୀକୁ ରୋକିପାରିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାସହ ଯେଉଁ ରୁଟ୍ରେ ବସ୍ ଆସିବ ସମ୍ପୃକ୍ତ ରାଜ୍ୟ ସରକାରଗୁଡ଼ିକ ସହ ମଧ୍ୟ ଆଲୋଚନା କରିବେ ସରକାର ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା ନ୍ୟୁଜ୍ 18 ଓଡ଼ିଆ